ଅରିନାଶ ଦା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିପାରୁଥିବେ ତରଭୁଜ ଏତିକି ବଡ଼ ବଡ଼ ହେଲାଣି। କହିବାକୁ ଗଲେ 2 ପତ୍ର 3 ପତ୍ର ହେବାକୁ ଯାଉଛି। ତରଭୁଜ ଗୁଡ଼ା ଜଗା ରଖା କରିବା ପାଇଁ ଆଜି ଆମ ଛୋଟ ଘରଟା ବନା ଚାଲିଛି। କୁଟାରେ ଛାଉଣି ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଅନ୍ୟ ଭିଡ଼ିଓ।